नमस्कार कोरोना अपडेट को स्वागत करछि मुंडलीमा देशरे बेकाबू होउछि कोरोना नियंत्रण करि होने कोरोना ग्राफ दिने दिन को दिन बढ़ी बढ़ी चलीछि गोटे बड़े आम जब रखा राज्य में मत स्थिति बेस संगीन रही राज्य में मोट जदि कह 4 लाख टपिलानी आक्रांत संख्या और ता सहित आज जो रिपोर्ट आसी आईन पैर विभाग पक्ष जो सूचना दी जाइए राज्य में 6647 पॉजिटिव चिन्हट होती जो थी कि खोर्धा जिलूर सर्वाधिक 1199 जन पॉजिटिव चिन्हट होती पक्ष जब देखा खोर्धा जिले में सुंदरगढ़ रही 788 पॉजिटिव चिन्हट होता बेले नुआपड़ा भी एथेर बाद पड़ नहीं 569 जन आक्रांत चिन्हट होती पुरी 395 आक्रांत चिन्हट होता बेले कलाहांडी 361 और झारसुड़ 343 कटक 336 एमती कहवाक गले प्राय जिले में 300 क्रॉस करछि कोरोना पॉजिटिव संख्या आक्रांत संख्या ता सहित देश में भी बढ़ुछि कोरोना पॉजिटिव 24 घंटे 3,45,000 पॉजिटिव चिन्हट होती 2,621 जीवन भी नहीं महामारी कोरोना वायरस सेपटे महाराष्ट्र यूपी रे दिल्ली रे स्थिति बेस संगीन रही तेणु जेहेतु यही संगीन स्थिति उपजुची से विभिन्न स्थान रे विभिन्न राज्य रे राज्य सरकार माने घोषणा करछन्ते लॉकडाउन एवं सटडाउन रोथे ओडिशा भी सामिल रही जहाँ कहुई कि नाइट कर्फ्यूर समय बदला जाए सीमांतवर्ती जिलागुड़िक सहित रविवार और शनिवार राज्यर समस्त सहरांचल सटडाउन रेणु से ही क्रम केमिति रही स्थिति नुआपड़े संपर्क अधिक सूचना पाई रही हम प्रतिनिधि युधिष्ठिर पटेल युधिष्ठिर जदि नुआपड़ा कथा में देखा आज 569 पॉजिटिव चिन्हट होती जदि प्रत्येक दिन आम जब फिगर देखा नुआपड़े कोई दिन भी 300, 400 तलकू रोनी पॉजिटिव संख्या अर्थात 3 अंक, 4 अंक, 5 अंक भितर सब रही तो नुआपड़े स्थिति केते संगीन रही हाँ देखंतु नीलिमा नुआपड़ा जिले में सबुबले प्राय 500 उपरे ही रोचे गत किछि दिन कथा जदि आमे कहि परिबा सबुबले 400-500 ही आक्रांतंकर जहाँ फिगर आसुची तो आम जदि कहि परिबा नुआपड़ा जिला जेहेतु छत्तीसगढ़ सीमा को लागिकी रही सबुबले छत्तीसगढ़ रु एटा ही बढ़िबार लागिछि आ लोके एबे पर्यंत जेहेतु दिनकु दिन 400-500 बाहरला परे भी लोके अमानिया हेकि अछन्ति मानु नहांती ठीक हिसाब से कोरोना कटकणा को ठीक हिसाब से पालन करू नहांती जदिओ जिला प्रशासन तत्पर अच्छी जिला प्रशासन तरफ समस्त सचेतन करा दुकान बाजार को सटडाउन कर दि जाए सहित छत्तीसगढ़ सीमार चेकपोस्ट करी गाड़ी मानक तनखी कर बस चलाचल को बंद कर दि जाए तथापि लोक मैंने कौटिना कौटि यू अमानिया अच्छा जहाँफल दिनक दिन नुआपड़ा जिले में बढ़िवार लगी नीलिमा तो बर्तमान युधिष्ठिर जहाँ आपत कि स्थिति बे संगीन अच्छे आप जो अंचल रही सटडाउन जो कर शनिवार रविवार सहरांचल राज्यर प्राय समस्त जिला जिते सब सहरांचल रही सटडाउन हम सटडाउन को लोक के दूर मानुंत कौन देखुं आप नियम को मानि रोते लोके घरे देखु नीलिमा दुकान बजार को तो सटडाउन कर दे जिला प्रशासन कितु कौटिना कौटि बेपर किसी काम ना लोक बाहर अजथार बुलवार जहाँ तो बंद कर कि बंद लोक नुआपड़ा स्थिति बे संगीन रोची पाखापाखि सबुबले 3 अंक, 4 अंक छुंची पॉजिटिव आक्रांत संख्या और ताको दृष्टि रखी जिला प्रशासन व्यापक व्यवस्था करछंती जो मैंने आसुछंती से मानकर किभली भाव से क्वारंटाइन सेंटर रखा जिबो सेथिपाई मध्य निर्देश दिया जाइछि वो तापर मध्य जिला प्रशासन बेस गुरुत्वारोप करछि आसिबा संबलपुर रहिछंती प्रतिनिधि मळय भई रहिछंती मळय आज जदि देखिबा संबलपुर 175 पॉजिटिव चिन्हट होइछंती संबलपुर ही जदि देखिबा इशू राज्य रे प्रथमे जो कोरोना कथा सामना कसला लहर कथा कही आसला बुला बेस चर्चा रे रही है सीमांतवर्ती जिला हिसाब से जाऊँगी संबलपुर जो नाइट कर्फ्यूर समय बढ़ा जाए मानने संध्या छपटे सप्ताहत सटडाउन भी सहरांचल जारी रही तो संबलपुर स्थित आपड़ कौन देखुं कोरोना केते दूर नियंत्रण रही ना बेकाबू हो दिनक दिन निश्चित पक्ष नीलिमा देखो कोरोना को नियंत्रण करने संबलपुर जिला प्रशासन पूरा पूरी तत्परता रही आप जानते गत सप्ताह में सप्ताह सटडाउन थिला जो समय कि दुई दिन शनिवार रविवार दुई दिन बंद रही आज शनिवार और रविवार आसंता काली दुई दिन बंद रहा कि संबलपुर जिला प्रशासन पूरापूरी तत्परता रही आपत देखुए बर्तमान समय में संबलपुर प्रमुख छक रही जोटे पुलिस अच्छा बर्तमान समय कड़ाकड़ी भी जांच कर अमान्य लोक फाइन काटुच्छी जो मैंने बिना कारण बाहर घर बाहर से लोक पुलिस
ଗୋଟେ ପ୍ରକାର କଡ଼ାକଡ଼ି ଭାବେ ଫାଇନ୍ କରୁଛି, ସଚେତନ କରୁଛି। ଆମେ ଦେଖୁଛୁ ଆଜି ମଧ୍ୟ ଯେଉଁଭଳି ସପ୍ତାହ ସଟ୍ଡାଉନ୍ ଅଛି, ସପ୍ତାହ ସଟ୍ଡାଉନ୍ ପାଇଁ ପୁରାପୁରି ଏବେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଆମ ସହିତ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଅମରେଶ ପଣ୍ଡା, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛୁ ଏଥର ତ ଦ୍ୱିତୀୟ ସପ୍ତାହ ସଟ୍ଡାଉନ୍ ଜାରି ରହିଛି, ସମ୍ବଲପୁର ଜିଲ୍ଲାର କେଉଁ କେଉଁ ସ୍ଥାନରେ କେଉଁ କେଉଁ ଜାଗା ମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି, କ'ଣ ଲୋକଙ୍କ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଯେଉଁ ଜାଗା ସବୁ ଅଛି, ଆମର ଯଥା ଆମର ଟାଉନ୍ର 4 ପୋଲିସ ଷ୍ଟେସନ ବୁର୍ଲା, ହୀରାକୁଦ, ଏଇ ଜାଗା ଗୁଡ଼ାକରେ ଆମର ରୀତିମତ ଚେକିଂ ଚାଲିଛି। ପ୍ରାୟ ଗୋଟେ ଗୋଟେ ଥାନାର 2-3 ଜାଗାରେ ମଧ୍ୟ ଇଏ ନାକା ଲାଗିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣ ଯେଉଁମାନଙ୍କର ନିତାନ୍ତ କାର୍ଯ୍ୟ ଅଛି ବା ମେଡ଼ିସିନ୍ ଆଣିବା ପାଇଁ ଏମିତି କୌଣସି ଗୋଟେ କାର୍ଯ୍ୟରେ ଯାଉଛନ୍ତି, ରୋଗୀକି ଡାକ୍ତରଖାନା ନେଉଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅକାରଣରେ ବା ଇଞ୍ଜିନିୟରିଂଲି କେଉଁମାନେ ପଦାରେ ନ ବୁଲନ୍ତୁ, ଯାହାଫଳରେ ଏଇ ଯେଉଁ କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ସରକାର, ଏଇଟା ସଫଳ ହେବ। ଯେଉଁମାନେ ବିଭିନ୍ନ ଆଲୋ ଦେଖିକି ଗଳିକି ପଳାଉଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ସଂଖ୍ୟା ବହୁତ କମ୍, ସେଇଥିପାଇଁ ପୋଲିସକୁ କାର୍ଯ୍ୟ କରିବାକୁ ସୁବିଧା ହେଉଛି। ଜନସାଧାରଣ ଏଇ ଯେଉଁ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯେହେତୁ ଲୋକ ସ୍ୱତଃପୃତ ଭାବରେ ଜିନିଷଟିକୁ ମାନିଛନ୍ତି ଏବଂ ଘରେ ରହିବାକୁ ପ୍ରିଫର କରିଛନ୍ତି, ଏଣୁ ଏ ଅମାନିଆଙ୍କ ଉପରେ କଣ୍ଟ୍ରୋଲ କରିବା ଆମ ପକ୍ଷେ ସହଜ ହେଉଛି। ନିଶ୍ଚିତ ପକ୍ଷେ ନୀଲିମା ଦେଖୁଥିଲେ ସମ୍ବଲପୁରର ଏଡ଼ିସନାଲ୍ ଏସ୍ପି ପ୍ରତିକ୍ରିୟା ରଖୁଥିଲେ, ଅମାନିଆକୁ ଗୋଟେ ପ୍ରକାର ଫାଇନ୍ କରାଯାଇଛି, ଅନ୍ୟପଟେ କହୁଛନ୍ତି ଯେ ଗତଥର ମୁଁ ବର୍ତ୍ତମାନ ସମୟରେ ଲୋକ ଟିକେ ବୁଝୁଛନ୍ତି, ଲୋକେ ଟିକେ ସଚେତନ ରହୁଛନ୍ତି, ଲୋକେ ଟିକେ କଥା ପ୍ରଶାସନର କଥା ମାନୁଛନ୍ତି, ଘରୁ ମଧ୍ୟ ବାହାରନ୍ତି। ଆପଣ ଦେଖୁଥିବେ ଯେଉଁଠି ଅଛି ଇଏ ସ୍ଥାନ ଅନ୍ୟ ସମୟରେ ଅଧିକ ଜନଗହଳିପୂର୍ଣ୍ଣ ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସପ୍ତାହ ସଟ୍ଡାଉନ୍ ଲାଗି ରହିଛି, ବର୍ତ୍ତମାନ ଖାଲି ରହିଛି, ଯେଉଁମାନେ ଆସୁଛନ୍ତି ଯେଉଁମାନେ ସରକାରୀ ବା ବେସରକାରୀ ଲୋକ ହୁଅନ୍ତି, ସେମାନେ କେବଳ ତାଙ୍କର ID ପ୍ରୁଫ୍ ବା ପରିଚୟ ପତ୍ର ଦେଖାଇକି ଯାଉଛନ୍ତି। ଅନ୍ୟ କଥା ଯଦି କହିବା, ବର୍ତ୍ତମାନ ସମୟରେ ସମ୍ବଲପୁରରେ ମଧ୍ୟ ଆପଣ ଜାଣିଥିବେ ଆଜି 175 ଜଣଙ୍କ ପଜିଟିଭ ଚିହ୍ନଟ ହୋଇଛି, ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଆପଣ ଜାଣିଥିବେ ଆମେ ଦେଖୁଥିଲୁ ଯେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ବୁର୍ଲାରେ ଯେଉଁଭଳି ଭାବେ କୋଭିଡ଼ ହସ୍ପିଟାଲ ରହିଛି, କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ସମୟରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ସମ୍ବଲପୁର ଜିଲ୍ଲାର ଯେଉଁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଖୁବ୍ ଶୀଘ୍ର ବା ତୁରନ୍ତ ସେଠି କୋଭିଡ଼ ହସ୍ପିଟାଲ ନିର୍ମାଣ ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ ଯେତେବେଳେ ସପ୍ତାହ ସଟ୍ଡାଉନ୍ ନାଇଟ୍ କର୍ଫ୍ୟୁ ମଧ୍ୟ ବର୍ତ୍ତମାନ ସମୟରେ ଜାଣିଥିବେ ସନ୍ଧ୍ୟା 6 ଭୋର 5 ପର୍ଯ୍ୟନ୍ତ ଲାଗୁ ରହିଛି, ଏହାକୁ ନେଇକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ତତ୍ପରତା ରହିଛି ଓ ଖୁବ୍ ଶୀଘ୍ର ମଧ୍ୟ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ କୁହାଯାଉଛି। ତ ନିଶ୍ଚିତ ପକ୍ଷେ ଆଶା କରିପାରିବା ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଯେଉଁ ପଜିଟିଭ୍ ସଂଖ୍ୟା ଆସିଛି, ଇଏ ପଜିଟିଭ୍ ସଂଖ୍ୟା କିଭଳି କଣ୍ଟ୍ରୋଲ ହେବ, କିଭଳି କମିବ, ତାକୁ ନେଇକି ମଧ୍ୟ ଅଧିକ ତତ୍ପରତା ରହୁଛି ଜିଲ୍ଲା ପ୍ରଶାସନ। ତ ନିଶ୍ଚିତ ପକ୍ଷେ ଦେଖୁଥିବେ ଆଜି ମଧ୍ୟ ସପ୍ତାହ ସଟ୍ଡାଉନ୍ ଠିକ୍ ଗତ ସପ୍ତାହ ବୋଲି ମଧ୍ୟ କାଁ କାଁ ରହୁଛି, ଲୋକେ ମାନୁଛନ୍ତି, ଯେଉଁମାନେ ଅମାନ୍ୟ ହେଉଛନ୍ତି ସେଭଳି ଲୋକଙ୍କୁ ସମ୍ବଲପୁରରେ ଯେଉଁ ପଜିଟିଭ୍ ସଂଖ୍ୟା ଯେଉଁ ହାରରେ ବଢ଼ୁଛି, ସେଥିପାଇଁ ଯେଉଁ ପ୍ରସ୍ତୁତି କୋଭିଡ୍ ପରିଚାଳନାର ଯେଉଁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବା କଥା, ଏବଂ ଖାସ କରି ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି ଏବଂ ଯେଉଁ ଯେହେତୁ ସୀମାବର୍ତ୍ତୀ ଜିଲ୍ଲାରେ ଯାଉଛି ମଧ୍ୟ ସମ୍ବଲପୁର, ତେଣୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଏୟାରପୋର୍ଟ ବି ରହିଛି, ତେଣୁ କହିବାକୁ ହେଲେ ଗୋଟେ ପ୍ରକାର ଡେଞ୍ଜର ଜୋନ୍ରେ ସବୁବେଳେ ପାଇଁ ସମ୍ବଲପୁର। ତ ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି, ପ୍ରଶାସନର କୋଭିଡ଼ ପରିଚାଳନା କେମିତି କରାଯାଉଛି? ରେଲୱେ ଷ୍ଟେସନ ରହିଛି ପାଖ ନିକଟ ଜିଲ୍ଲାରେ ଝାରସୁଗୁଡ଼ାରେ ମଧ୍ୟ ଏୟାରପୋର୍ଟ ରହିଛି। ଆପଣ ଜାଣିଥିବେ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ଏୟାରପୋର୍ଟରେ ମଧ୍ୟ କଡ଼ାକଡ଼ି ଭାବେ ଯେଉଁ ଅଛନ୍ତି ବାହାରୁ ଯେଉଁମାନେ ରାଜ୍ୟ ବାହାରୁଛନ୍ତି ତାକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ତାକୁ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରାଯାଉଛି। ଅନ୍ୟପଟେ ଦେଖିବା ସମ୍ବଲପୁରରେ ମଧ୍ୟ ଜାଣିଥିବେ, ବର୍ତ୍ତମାନ ତ ଜାଣିଥିବେ ଆପଣ ଓଡ଼ିଶା ବାହାରକୁ ବସ୍ ସେବା ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଆଉ ସମ୍ବଲପୁର ଯେତିକି ରେଲୱେ ଷ୍ଟେସନ ରହିଛି, ରେଲୱେ ଷ୍ଟେସନରେ ମଧ୍ୟ ଆମେ ଦେଖିଛୁ ରେଲୱେ ଷ୍ଟେସନ ପକ୍ଷରୁ ମଧ୍ୟ ଯେଉଁ ରହିଛି ଯେ ପୁରାପୁରି ଭାବେ ଯେଉଁମାନେ ବାହାରୁ ଯାତ୍ରୀ ଆସିଛନ୍ତି, ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛନ୍ତି ଯାତ୍ରୀ, ତାଙ୍କୁ ମଧ୍ୟ ସେଠି ମଧ୍ୟ ସମ୍ବଲପୁରରେ ବେଶ କଡ଼ାକଡ଼ି କରାଯାଇଛି, ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଉଛି, କାରଣ ଏକ ତ ସୀମାବର୍ତ୍ତୀ ଜିଲ୍ଲା ଏବଂ ଦ୍ୱିତୀୟରେ ଯେହେତୁ ବିଭିନ୍ନ କମ୍ପାନୀ ମଧ୍ୟ ରହିଛି ପାଖାପାଖି ଝାରସୁଗୁଡ଼ା ପାରେ ରହିଛି, ଝାରସୁଗୁଡ଼ା ବି ଏୟାରପୋର୍ଟ ରହିଛି, ତେଣୁ ତାକୁ ଯେମିତି ଆଫେକ୍ଟ ନ ହୁଏ, ସମ୍ବଲପୁର ଜିଲ୍ଲାବାସୀ ଆଫେକ୍ଟ ନ ହୁଅନ୍ତି ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନେଉଛି। ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ସହରାଞ୍ଚଳରେ ଲାଗୁ କରାଯାଉଛି, ଏବଂ ଦେଖିବାକୁ ମିଳିଛି କି ଲୋକେ ନିୟମକୁ ମାନୁଛନ୍ତି ଏବଂ ଘରେ ମଧ୍ୟ ରହୁଛନ୍ତି, ଏବଂ ଯେଉଁ କିଛି ଅମାନିଆ ରହିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। ଧନ୍ୟବାଦ ମଳୟ, ରେଖଲାମ ପ୍ରତିନିଧି ମଳୟ ଭୋଇ ସିଧାସଳଖ ଯିବା ପୁରୀ।
କାରଣ ପୁରୀରେ ସ୍ଥିତି ବେଶ ସଙ୍ଗୀନ। ପୁରୀରେ 395 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯାହା ସୂଚନା ବି ରହୁଛି କି ପୁରୀରେ ଲୋକାଲ କେସ୍ ଅଧିକ ରହୁଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି ଯେହେତୁ ତାଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଆର୍ଟିପିସିଆର 96 ଘଣ୍ଟା ପୂର୍ବରୁ ସେମାନଙ୍କର ନେଗେଟିଭ ରହିଥିବା ଦରକାର। ତେଣୁ ଯେଉଁ ଲୋକାଲ କେସ୍ ବଢ଼ୁଛି ଯେଉଁଟାକି ଚିନ୍ତା ବଢ଼ୁଛି ଜିଲ୍ଲା ପ୍ରଶାସନ ପାଇଁ ଏବଂ ଲୋକାଲ କେସ୍ କାହିଁକି ପଡ଼ୁଛି ଆ ପଛର କାରଣ କ'ଣ କ'ଣ ହୋଇଥାଇ ପାରେ ଏବଂ ତାକୁ ଆଖି ଆଗରେ ରଖି କିଭଳି ଭାବରେ ପ୍ରିକସନ୍ ନିଆଯାଉଛି ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଚିନ୍ତା ବଢ଼ୁଛି ପୁରୀରେ, ଖାସ କରି ଲୋକାଲ ସଂକ୍ରମଣ, ସ୍ଥାନୀୟ ସଂକ୍ରମଣ ହିଁ ଚିନ୍ତା ବଢ଼ୁଛି। ଆଜି 395 ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବେ ନିଲିମା, ଦେଖନ୍ତୁ ଆଜି 395 ଜଣ ପୁରୀ ଜିଲ୍ଲାରୁ ବାହାରୁଛନ୍ତି ଏବଂ ମୁଣ୍ଡବିନ୍ଧାର କାରଣ ହେଉଛି ଆପଣ ଜାଣିଛନ୍ତି ଜିଲ୍ଲାରୁ ଯେତିକି କରୋନା ପଜିଟିଭ ବାହାରୁଛନ୍ତି ତାର ଅଧାରୁ ଅଧିକ ବର୍ତ୍ତମାନ ପୁରୀ ପୌରାଞ୍ଚଳରେ ବାହାରୁଛନ୍ତି। ନିଶ୍ଚିତ ଭାବରେ ଯଦି ଆମେ 5 ଦିନର ଆକଳନ ଦେଖିବା 700ରୁ ଉର୍ଦ୍ଧ୍ୱ ପଜିଟିଭ ପୁରୀ ପୌରାଞ୍ଚଳରୁ ବାହାରୁଛନ୍ତି। ଅର୍ଥାତ୍ ପୁରୀ ପୌରାଞ୍ଚଳରେ ଥିବା 32 ୱାର୍ଡ ରହିଛି, ପ୍ରତ୍ୟେକ ୱାର୍ଡକୁ ବର୍ତ୍ତମାନ କରୋନା ଛୁଇଁଲାଣି। ନିଶ୍ଚିତ ଭାବରେ କହିପାରିବା ଯେଉଁ ସପ୍ତାହାନ୍ତ ଲକଡାଉନ୍ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସପ୍ତାହାନ୍ତ ସଟ୍ଡାଉନ୍ରେ ଗଭୀର ପ୍ରଭାବ ମଧ୍ୟ ପୁରୀରେ ଦେଖିବାକୁ ମିଳିଛି। ଆପଣ ଜାଣିଛନ୍ତି ସବୁଠାରୁ ବଡ଼ କଥା ହେଉଛି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପ୍ରତି ଗଳି କନ୍ଦି ଛକରେ ପୋଲିସ ପଇଁତରା ମାରୁଛି। ଆମେ ଅଛୁ ବର୍ତ୍ତମାନ ପୁରୀ ବେଳାଭୂମି ରାସ୍ତାରେ, ଆପଣଙ୍କୁ ଆମେ ପ୍ରଥମେ ଦେଖାଇଲୁ ପୁରୀ ବଡ଼ଦାଣ୍ଡର ତାଜା ଚିତ୍ର ଏବଂ ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଖାଇଲୁ। ବର୍ତ୍ତମାନ ଆମେ ଅଛୁ ପୁରୀ ସମୁଦ୍ରକୂଳ ଅଞ୍ଚଳରେ, ଏଠାରେ ଦେଖୁଛନ୍ତି ସିଧାସଳଖ ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନଶାନ ରହିଛି। ଯେଉଁ କିଛି ସ୍ଥାନୀୟ ବାସିନ୍ଦାମାନେ ଆସୁଛନ୍ତି ସେମାନଙ୍କର କିଛି ଯଦି ଅତ୍ୟାବଶ୍ୟକ କାମ ରହୁଛି ସେମାନେ ଘରୁ ବାହାରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛି, ପଚରାଉଚରା କରୁଛି। ଯଦି ସେମାନେ ସନ୍ତୁଷ୍ଟିମୂଳକ ଉତ୍ତର ଦେଉଛନ୍ତି କିମ୍ବା ଅତ୍ୟାବଶ୍ୟକ ସେବା ଯଥା ମେଡିକାଲ ଯାଉଛନ୍ତି କିମ୍ବା ମେଡିସିନ ଆଣିବାକୁ ଯାଉଛନ୍ତି ତେବେ ସେମାନଙ୍କୁ ଛଡ଼ାଉଛି। ତ ନିଶ୍ଚିତ ଭାବରେ କହିପାରିବା ପୁରୀରେ ମଧ୍ୟ ଏହାର ଗଭୀର ପ୍ରଭାବ ବୃଦ୍ଧି ପାଉଛି। ତାର କାରଣ କ'ଣ, ମାନେ କିଛି ଜିଲ୍ଲା ପ୍ରଶାସନ କିଛି ଅନୁଧ୍ୟାନ କଲାଣି କି, ମାନେ ଏମାନେ ବାହାର ରାଜ୍ୟରୁ ଆସିଛନ୍ତି ନା ଡାଇରେକ୍ଟଲି କାହା ସହିତ ଯେଉଁମାନେ ସଂକ୍ରମିତ ରହିଛନ୍ତି ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି, କଣ୍ଟାକ୍ଟ ଟ୍ରେସିଂରୁ କ'ଣ ଜଣାପଡ଼ୁଛି, ସ୍ଥାନୀୟ ସଂକ୍ରମଣର କାରଣ କ'ଣ ହୋଇଥାଇପାରେ? ଦେଖନ୍ତୁ ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ଫେରନ୍ତଙ୍କ ପାଇଁ ନିଳିମା ବର୍ତ୍ତମାନ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରୁ ଯେଉଁ ଯାତ୍ରୀ ପର୍ଯ୍ୟଟକମାନେ ଆସୁଛନ୍ତି, ଗତକାଲି ମୁଖ୍ୟ ଶାସନ ସଚିବ ଯାହା ଡିକ୍ଲେୟାର କରିଥିଲେ ବା ଘୋଷଣା କରିଥିଲେ ସେମାନଙ୍କର ଆର୍ଟିପିସିଆର ନେଗେଟିଭ ରିପୋର୍ଟ ସହିତ ଟୀକାର 2 ଡୋଜ୍ ନେଇଥିବା ଦରକାର ଏବଂ ଯେତେବେଳେ ସେମାନେ ପୁରୀ ଆସିବେ, ଆପଣ ଜାଣିଛନ୍ତି ଅନେକ ପଶ୍ଚିମବଙ୍ଗର ଯାତ୍ରୀ ପର୍ଯ୍ୟଟକ ସାଧାରଣମାନେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ବିଭିନ୍ନ ହୋଟେଲରେ ମଧ୍ୟ ରହିଥାନ୍ତି। ତ ସେମାନଙ୍କ ପାଇଁ 14 ଦିନର ସଂଗରୋଧ ବାଧ୍ୟତାମୂଳକ କରାଯାଇଛି। ତେବେ ଯାହା ଆଜି ଉପଜିଲ୍ଲାପାଳଙ୍କ ଠାରୁ ଆମେ ପ୍ରତିକ୍ରିୟା ନିଳିମା ଆଣିଥିଲୁ, ପୁରୀର ବିଭିନ୍ନ ହୋଟେଲରେ ଗତକାଲି ଠାରୁ ଚଢ଼ଉ ଜାରି ରହିଛି, ପଶ୍ଚିମବଙ୍ଗ ଫେରନ୍ତା କେଉଁମାନେ ରହୁଛନ୍ତି ସେମାନଙ୍କର ପ୍ରପର ଯାଞ୍ଚ କରାଯାଉଛି। ଏବଂ ଯେଉଁ କଥା ଆପଣ ଲୋକାଲ କେସ୍ ପଚାରିଲେ, ନିଶ୍ଚିତ ଭାବରେ ଯଦି 32 ୱାର୍ଡ ରହିଛି ପୁରୀ ପୌରାଞ୍ଚଳରେ, ସମଗ୍ର ପୁରୀ ପୌରାଞ୍ଚଳରେ ଜିଲ୍ଲାରୁ ଯେତେ ପଜିଟିଭ ବାହାରୁଛନ୍ତି ଅଧା ପଜିଟିଭ ବର୍ତ୍ତମାନ ଟାଉନ୍ରୁ ବାହାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏବଂ ଏହାକୁ ପ୍ରତିହତ କରିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ଯକ୍ଷ୍ମା ଏବଂ ସଂକ୍ରାମକ ବିଭାଗରେ 130 ବେଡ୍ ବର୍ତ୍ତମାନ ପ୍ରସ୍ତୁତ ରହିଛି, ପ୍ରତି ବେଡ୍ରେ ଅକ୍ସିଜେନ୍ ରହିଛି, ଆମ୍ବୁଲାନ୍ସ ରହିଛି। ଏବଂ ସେବାୟତଙ୍କ କଥା ଯଦି ନିଳିମା ଆମେ କହିବା, ଆପଣ ଜାଣିଛନ୍ତି କିଛି ଦିନ ତଳେ 15 ଜଣ ସେବାୟତ କରୋନା ପଜିଟିଭ ବାହାରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା 22 ଜଣ ସେବାୟତ, 20ରୁ ଉର୍ଦ୍ଧ ସେବାୟତ ବର୍ତ୍ତମାନ କରୋନା ପଜିଟିଭ ବାହାରୁଛନ୍ତି, 15 ଜଣ ସେମାନଙ୍କର ସଦସ୍ୟ, ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡର 19 ଜଣ କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କିଛି କର୍ମଚାରୀ ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି, ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 70 ଜଣ ବ୍ୟକ୍ତି ବର୍ତ୍ତମାନ କରୋନା ପଜିଟିଭ ବାହାରୁଛନ୍ତି। ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଉଛି ଦିନ 12ଟା ବେଳେ ନିଳିମା କିଛି ସମୟ ପରେ। ସେବାୟତଙ୍କର ତ ସବୁବେଳେ ଟେଷ୍ଟ କରାଯାଏ, ସେମାନଙ୍କୁ ମନ୍ଦିର ପ୍ରବେଶ କରାଉଛି, ଅନ୍ୟପଟେ ଯାତ୍ରୀଙ୍କ ଉପରେ ବି କଟକଣା ଲାଗିଛି, ତ ସେବାୟତମାନେ ସଂକ୍ରମିତ ହେବାର କାରଣ କ'ଣ? ମାନେ ନା ଏଇ ଲୋକାଲ ଯେଉଁ ସ୍ଥାନୀୟ ସଂକ୍ରମଣ ବଢ଼ୁଛି ଯାହାଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ସେବାୟତମାନେ ପଜିଟିଭ ବାହାରୁଥିବାର ସମ୍ଭାବନା କରାଯାଉଛି? ନିଶ୍ଚିତ ଭାବେ ନିର୍ମା, ଦେଖନ୍ତୁ ଯେହେତୁ ସ୍ଥାନୀୟ ସଂକ୍ରମଣର ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଛି, ସେଥିପାଇଁ ସେବାୟତମାନେ ସଂକ୍ରମିତ ହେଉଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ସଂକ୍ରମିତ ହେଉଛନ୍ତି। ଆପଣ ଜାଣିଛନ୍ତି ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ନିର୍ମା, ଆଉ କିଛି ସମୟ ପରେ ଭର୍ଚୁଆଲ ମାଧ୍ୟମରେ ବୈଠକ କରାଯିବ। ପୁରୁଣା ଏସ୍ଓପି ଯାହା ଲାଗୁ କରାଯାଇଥିଲା ଗତ 16 ତାରିଖ ଛତିଶା ନିଯୋଗର ଯେଉଁ ଭର୍ଚୁଆଲ ବୈଠକ ହୋଇଥିଲା ସେଥିରେ ଲାଗୁ କରାଯାଇଥିଲା, ରାଜ୍ୟ ବାହାରୁ ଯେଉଁ ଭକ୍ତ ସଦଳ ଆସିବ ସେମାନେ 4 ଦିନ ଭିତରର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବେ। କିନ୍ତୁ ଆଜି ଯେଉଁ ବୈଠକ କରାଯିବ ରାଜ୍ୟ ଭିତରର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ବୋଧେ ଏସ୍ଓପିରେ କିଛି ପରିବର୍ତ୍ତନ କରାଯାଇପାରେ, ବଡ଼ ଘୋଷଣା ହୋଇପାରେ। ସେ ରାଜ୍ୟ ଭିତରର ଲୋକମାନଙ୍କ ପାଇଁ ମଧ୍ୟ ନେଗେଟିଭ ଆର୍ଟିପିସିଆର ନେଗେଟିଭ ରିପୋର୍ଟ ମଧ୍ୟ ଲାଗୁ କରାଯାଇପାରେ। ଏବଂ ବଡ଼ କଥା ହେଉଛି ଭୁବନେଶ୍ୱର ଏବଂ ଗଞ୍ଜାମରେ ଯେହେତୁ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ତେବେ ଶ୍ରୀମନ୍ଦିର ବନ୍ଦ ହେବ କି ନାହିଁ ତାହା ଆଜିର ମିଟିଂରେ ଫାଇନାଲ କରାଯିବ। ଅର୍ଥାତ୍ କିଛି ସମୟ ପରେ ଛତିଶା ନିଯୋଗର ଯେଉଁ ଭର୍ଚୁଆଲ ମିଟିଂ ହେବ, ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ, ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ଅଧ୍ୟକ୍ଷତା କରିବେ, ସେ ବୈଠକ ହିଁ ଆଜି ନିଷ୍କର୍ଷ ବାହାରିବ। ସେ ବୈଠକଟି ନିହାତି ଗୁରୁତ୍ୱପୂର୍ଣ୍ଣ ନିଳିମା, ସେ ବୈଠକରେ ଆଜି ନିଷ୍ପତ୍ତି ବାହାରିବ ରାଜ୍ୟ ଭିତର ଲୋକଙ୍କ ପାଇଁ କ'ଣ ଏସ୍ଓପି ଜାରି କରାଯାଉଛି ଏବଂ ଶ୍ରୀମନ୍ଦିର
ଯୋଉ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, କାରଣ ଯୋଉ ଅନେକ ସଂଖ୍ୟାରେ ସେବାୟତ ଚିହ୍ନଟ ହେଲେଣି ପଜିଟିଭ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଗଭୀର ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେଥିପାଇଁ ପ୍ରତି ସପ୍ତାହରେ ଶନିବାର ରବିବାର ଶ୍ରୀମନ୍ଦିରକୁ ବନ୍ଦ ରଖାଯାଉଛି। ତେବେ ନିଶ୍ଚିତ ଭାବରେ ଆଜିର ବୈଠକ ପାଇଁ ମୁଖ୍ୟ ମୁଦ୍ଦା ରହିବ, ବୈଠକ ପରେ ଜଣାପଡ଼ିବ ଶ୍ରୀମନ୍ଦିର ପାଇଁ କ'ଣ ନୂତନ ଏସ୍ଓପି ଜାରି କରାଯାଉଛି। ନୀଳିମା ଆଚ୍ଛା ଆଲୋକ, ଆଉ ଗୋଟେ କଥା, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, ଦୁଇ ଦିନିଆ ଶନିବାର ରବିବାର ଏବଂ ପୁରୀ ସହରାଞ୍ଚଳରେ ଏଇଟା ଲାଗୁ କରାହେଇଛି, ସପ୍ତାହାନ୍ତର ସଟ୍ଡାଉନ୍କୁ ଆପଣ କେମିତି ଦେଖୁଛନ୍ତି? ମାନେ କ'ଣ ଲୋକମାନେ ମାନୁଛନ୍ତି ନା ନାହିଁ, ନା କିଛି ଅମାନିଆ ରହିଛନ୍ତି, କେମିତି ଦେଖାଯାଉଛି ସଟ୍ଡାଉନ୍ର ଯେଉଁ ପ୍ରଭାବ ବି ଆପଣ କେମିତି ଦେଖୁଛନ୍ତି? ସ୍ଥିତି ଦେଖିବା, କାରଣ ଆମେ ବିଭିନ୍ନ ଜାଗାରୁ ମଧ୍ୟ ସିଧା ପ୍ରସାରଣ ଦେଖାଇଛୁ, ଅନେକ ଲୋକ ମଧ୍ୟ ସଚେତନ ଅଛନ୍ତି, କେହି ବି ଘରୁ ବାହାରୁ ନାହାନ୍ତି, ପୋଲିସ ପ୍ରଶାସନ କଡ଼ା ଯାଞ୍ଚ କରୁଛି, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମସ୍ତଙ୍କୁ ସଚେତନ କରୁଛି, ବିଶେଷ ଲୋକ ଘରୁ ବାହାରୁ ନାହାନ୍ତି, ଏବଂ ଯିଏ ବି ଘରୁ ବାହାରୁଛି ସେମାନେ କିଛି ଏମର୍ଜେନ୍ସି କାମ ରହୁଛି, ଯଥା ମେଡିକାଲର କିଛି କାମ ରହୁଛି, କିମ୍ବା କିଛି ପେସେଣ୍ଟକୁ ନେଇକି ମେଡିକାଲ ଯାଉଛନ୍ତି, କିମ୍ବା ମେଡିସିନ ଆଣିବାକୁ ଯାଉଛନ୍ତି, କିନ୍ତୁ ପ୍ରଭାବ ତ ନିଶ୍ଚିତ ଭାବରେ ପୁରୀରେ ଦେଖିବାକୁ ମିଳିଛି, ଲୋକମାନେ ବେଶ ସଚେତନ ଅଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତକୁ ସାନିଟାଇଜ୍ କରିବା, ପ୍ରପର ମାତ୍ରାରେ ପୁରୀରେ ଦେଖାଯାଉଛି, କିନ୍ତୁ ସବୁକିଛି ସତ୍ତ୍ୱେ ମଧ୍ୟ ପୁରୀରେ ବର୍ତ୍ତମାନ କରୋନା ସଂକ୍ରମଣ ଦିନକୁ ଦିନ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ନିଲିମା ନିଶ୍ଚିତ ଭାବରେ ଗୋଟେ ଆଶା ଆଶଙ୍କା କରାଯାଉଛି, ପୁରୀର ସ୍ଥିତି ମଧ୍ୟ ଦିନକୁ ଦିନ ସଙ୍ଗୀନ ହେବାର ଲାଗିଛି, ଏବଂ ବଡ଼ କଥା ହେଉଛି ଶ୍ରୀମନ୍ଦିର ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ଆଜି ଦିନ 12ଟା ପରେ ଯେଉଁ ବୈଠକ ହେବ ସେ ବୈଠକରେ ଜଣାପଡ଼ିବ ବାସ୍ତବରେ ଶ୍ରୀମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ହେବ କି ନାହିଁ, କାରଣ 2020ରେ ଯେତେବେଳେ କରୋନା ମହାମାରୀ ସାଂଘାତିକ ରୂପ ନେଇଥିଲା, 500ରୁ ଉର୍ଦ୍ଧ୍ୱ ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିଲା, ସେତେବେଳେ 10ରୁ 11 ମାସ ଶ୍ରୀମନ୍ଦିର ବନ୍ଦ ରହିଥିଲା, ନିଶ୍ଚିତ ଭାବରେ ଆଜିର ବୈଠକରେ ହିଁ ଡିପେଣ୍ଡ କରୁଛି ବର୍ତ୍ତମାନ ଶ୍ରୀମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ କି ନାହିଁ, ରାଜ୍ୟ ଭିତରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କ ପାଇଁ ବିଶେଷ କରି କ'ଣ ଏସ୍ଓପି ଲାଗୁ କରାଯାଇପାରେ। ନୀଳିମା ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ, କେରଳ ପ୍ରତିନିଧି ଆଲୋକ ଆଶୁତୋଷ। ତେଣୁ ଗୋଟେ ପଟେ ତ ପୁରୀରେ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି, ଏବଂ ଅଧାରୁ ଅଧିକ ଚାମ୍ ପ୍ରତିନିଧି ସୂଚନା ଦେଉଥିଲେ କି ସ୍ଥାନୀୟ ସଂକ୍ରମଣ ହିଁ ଚିନ୍ତା ବଢ଼ୁଛି। ଅନ୍ୟପଟେ ଆଜି ମଧ୍ୟ କିଛି ସମୟ ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ଯାଉଛି, ଛତିଶା ନିଯୋଗର ନିଷ୍ପତ୍ତି ନିଆଯାଇପାରେ କି ଯେଉଁ ବଢ଼ୁଛି ସଂକ୍ରମଣ ତାକୁ ଆଖିରେ ରଖି ଶ୍ରୀମନ୍ଦିର ଖୋଲା ରହିବ ନା ବନ୍ଦ ରହିବ। ଅନ୍ୟପଟେ ଯେହେତୁ ପୂର୍ବରୁ ଲାଗୁ କରାଯାଇଥିଲା କି 96 ଘଣ୍ଟା ପୂର୍ବରୁ ଆର୍ଟିପିସିଆର୍ ନେଗେଟିଭ ରିପୋର୍ଟ ସେହି ଯାତ୍ରୀମାନେ ଆଣିବେ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, କିନ୍ତୁ ରାଜ୍ୟ ଭିତରୁ ମାନେ ଆମ ରାଜ୍ୟ ଭିତରେ ଯେଉଁ ବିଭିନ୍ନ ଜିଲ୍ଲାରୁ ଯାତ୍ରୀମାନେ ବା ଶ୍ରଦ୍ଧାଳୁମାନେ ଆସନ୍ତି ସେମାନଙ୍କ ପାଇଁ ହୁଏତ ନୂଆ ଏସ୍ଓପି କିଛି ଜାରି କରାଯାଇପାରେ। ତେଣୁ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ତା'ପରେ ରହିଛି ସମସ୍ତଙ୍କ ନଜର, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ରାଜ୍ୟରେ ଦିନକୁ ଦିନ ବେକାବୁ ହେଉଛି କରୋନା, ତେଣୁ ସରକାର ସଚେତନତା ସୃଷ୍ଟି କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ନିବେଦନ କରୁଛନ୍ତି କି ସେତିକି କାମ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱକୁ ମଧ୍ୟ ମେଣ୍ଟେନ୍ କରନ୍ତୁ। ତା ସହିତ ମଧ୍ୟ ଆହୁରି ଗୋଟେ ଭଲ କଥା କି ଯେହେତୁ ମେ ମାସରୁ ପ୍ରଥମରୁ 18ରୁ 45 ବର୍ଷର ଲୋକଙ୍କୁ ଟିକା ଦିଆଯିବ, ତେଣୁ ସମସ୍ତେ ଟିକା ନେବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ଟିକା ନେଲେ ଯେ ଆପଣଙ୍କୁ କରୋନା ହେବ ନାହିଁ ଏକଥା ନୁହେଁ, ଟିକା ନେଲେ ହୁଏତ ଆପଣଙ୍କ ଭିତରେ ଯେଉଁ ଇମ୍ୟୁନିଟି ସିଷ୍ଟମ ତା ବୃଦ୍ଧି ପାଇପାରେ କିନ୍ତୁ ସଂକ୍ରମଣକୁ ରୋକିପାରିବ ନାହିଁ ଟିକା। ତେଣୁ ସଂକ୍ରମଣକୁ ରୋକିବାକୁ ହେଲେ ବା ଏ ଚେନ୍କୁ ବ୍ରେକ୍ କରିବାକୁ ହେଲେ ଆମକୁ ହିଁ ସଚେତନ ହେବାକୁ ହିଁ ପଡ଼ିବ। ସମୟ ଯାଇଛି କରୋନା ଅପଡେଟ୍ କରି ରଖିବା, ନମସ୍କାର।